ନୟାଗଡ଼ ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ଜିଲ୍ଲା ନୟାଗଡ଼। ସଂସ୍କୃତି ପରମ୍ପରା ଆଉ ଭାଇଚାରାରେ ଅନ୍ୟମାନଙ୍କଠୁ ବେଶ୍ ବଡ଼। ଶାନ୍ତି ମୈତ୍ରୀ ପ୍ରଗତି ଆଉ ବିକାଶର ମହାନ ଗଡ଼ ନୟାଗଡ଼। 1993ରୁ 2024 31 ବର୍ଷର ଲମ୍ବା ଯାତ୍ରା ଅନେକ ଘାତ ପ୍ରତିଘାତକୁ ପ୍ରତିହତ କରି ଆଗକୁ ବଢ଼ିବାର ଦୁର୍ବାର ଅଭିଯାନ। ମାନବତା କୋଣରେ ଶାନ୍ତି ପ୍ରତିଷ୍ଠାର ଆବେଗମୟ ଉନ୍ନତିର ଅନନ୍ୟ ଉଦାହରଣ। ବର୍ଷକୁ ବର୍ଷ କଳେବର ବଦଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୟାଗଡ଼ ପ୍ରତି ସ୍ୱତନ୍ତ୍ର ଅବଦାନ ନୂଆ ନୟାଗଡ଼ ଗଠନରେ ସହାୟକ ହେଉଛି। ନୂତନତାର ସ୍ପର୍ଶ ଆଜି ପ୍ରତିଟି ନୟାଗଡ଼ିଆର ମନ ପ୍ରାଣ ହୃଦୟକୁ ଆଚ୍ଛାଦିତ କରୁଛି। ଗୌରବମୟ ଅତୀତ କଥା ମନେ ପଡ଼ିଲେ ଶିହରଣ ଜାଗ୍ରତ ହେଉଛି। ଜଗନ୍ନାଥ ସଂସ୍କୃତିର ଆଦିକ୍ଷେତ୍ର, ଚାରି ଗଡ଼ଜାତର ମହାମିଳନ, ପ୍ରଭୁ ନୀଳମାଧବ, ରଘୁନାଥ, ଲଡ଼ୁବାବା, ମହାବୀର ମା ମଣିନାଥ ଆଉ ଦକ୍ଷିଣ କାଳୀଙ୍କ ଆଶୀର୍ବାଦ। ଭେଟବର, କୁଆଁରିଆ, ବୁଢ଼ାବୁଢ଼ିଆଣୀ, କଟରା ଝରି ଆଉ ସୁନାମୀ ଜଳଭଣ୍ଡାର। ମହାନଦୀ ସହ କୁସୁମୀ, ଡାହୁକା, ମୃତଙ୍ଗ, କୁଆଁରିଆ ଆଦି ନଦୀଗୁଡ଼ିକର ସଙ୍ଗମ। 22 ପଲ୍ଲୀ ଅଭୟାରଣ୍ୟ, ମଣିଭଦ୍ରା, ମଣିନାଗ, ଶୁଳିଆ ଆଉ ଶୁକ୍ରମଲ୍ଲ ପାହାଡ଼। ଏମିତି କିଛି ପ୍ରାକୃତିକ ସମ୍ପଦକୁ ପାଥେୟ କରି ଦିନେ ଆଗକୁ ବଢ଼ିଥିବା ନୟାଗଡ଼ ଜିଲ୍ଲା ଆଜି ବିକାଶର ଶିଖରରେ ପହଞ୍ଚିଛି। ରଘୁ ଦିବାକର, ଅର୍ଜୁନ ରାଉତ, କଷ୍ଟି ଡାକୁଆଙ୍କ ଆତ୍ମବଳିଦାନ, ପଠାଣି ସାମନ୍ତ, କବି ଯଦୁମଣି ଉପେନ୍ଦ୍ର ଭଞ୍ଜଙ୍କ ସହ ରାମଚନ୍ଦ୍ର ମିଶ୍ର, ଗୋବିନ୍ଦ ଦେଓ, ସଦାନନ୍ଦ ଦାଶରଥୀଙ୍କ ଦାନ, ମୁକ୍ତାକାଶ ରଙ୍ଗମଞ୍ଚରେ ଲଙ୍କାପୋଡ଼ି ଯାତ୍ରା, ସଦର ମହକୁମାର ବୋଇତ ବନ୍ଦାଣ ଯାତ୍ରା, ଆମ ଜାଗର, ଆମ ରାମନବମୀ, ଆମ ପଣାଯାତ୍ରା, ଆମ ଲୋକନୃତ୍ୟ, ଆମ ଲୋକକଳା। ଯୁକ୍ତ 2 ବିଜ୍ଞାନରେ ବର୍ଷ ବର୍ଷ ଧରି ଆମର ଶ୍ରେଷ୍ଠତ୍ୱ, ଆମର ତମାମ ଗାରିମା ଆମକୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର କରିପାରିଛି।